ଖାଉଛ ଗେଲୁ ଏବେ ଉଠିକି ଖାଇଲ ଏ ଛୁଇକି ଉଠିଲା ହଁ ତା ହେଲା Hey. Hey. Epada. Epada. ଭୂତ ବେଳେ ଦେଖ ଆଖିଟା ଗେଲୁ କଣ ଖାଉଛୁ କୁରକୁରି ଖାଉଛୁ ମତେ ଟିକେ ଦବୁନୁ ମତେ ଦବୁନୁ Nia. Baru pasain. ये ଟିକେ ଟାଟା କରିଦିଅ ଟାଟା କରିଦିଅ ଟିକେ ଏବେ କଣ କରୁଛ ଟାଟା କରିଦିଅ ଟାଟା କରିଦିଅ ଆଉଥରେ ଏମିତି ହାଏ କଣ Mom. ଏଟା କଣ ଖାଇଲ ଏଟା କଣ ଖାଇଲ ଏଟା କଣ ଖାଇଲ କୁକୁରି ଖାଇଲ ଆଉ ଅଛି ଦଉନ ଆଉ ଗୋଟେ ଦଉନ କିଏ ଆଣିଥିଲା କିଏ ଆଣିଥିଲା ଭାଇ ଆଣିଥିଲା ଏଟା କୋଉଠୁ ଆଣିଥିଲ ଏଟା କୋଉଠୁ ଆଣିଥିଲ ଏଟା କୋଉଠୁ ଆଣିଥିଲ ଏଟା ଯାତ୍ରାରୁ ଓହୋ କିଏ ଦେଇଥିଲେ ଅଙ୍କଲ ଅଙ୍କଲ ଦେଇଥିଲେ ଏଟା ପୁରୀ ଗଲା କି ଓହୋ